ପଶ୍ଚିମବଙ୍ଗର ଅଛନ୍ତି ଆମ ଆସିଷ୍ଟାଣ୍ଟ ଏଡିଟର ଅଛନ୍ତି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଦିନ ତମାମ ଗ୍ରାଉଣ୍ଡରେ ଆପଣ ଥିଲେ, ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମୋଟାମୋଟି କେମିତି ଥିଲା, ଏବଂ ନନ୍ଦୀଗ୍ରାମ ଉପରେ ଯେହେତୁ ପୁରା ଦେଶର ନଜର ଥିଲା, ତେଣୁ ନନ୍ଦୀଗ୍ରାମର ଆଜି ରାଜନୈତିକ ମାହୋଲ କେମିତି ଥିଲା? ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଯୋଉ ନିର୍ବାଚନ ଥିଲା 171 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହବାର ଥିଲା ଏବଂ ଇଭିଏମ୍ରେ ସିଲ୍ ହେଇଛି, କିନ୍ତୁ ସାରା ଦେଶର ନଜର ଥିଲା ନନ୍ଦୀଗ୍ରାମ ଉପରେ। ଏଇଥିପାଇଁ ଯେହେତୁ ମମତା ବାନାର୍ଜୀଙ୍କର ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଲଢ଼େଇ ହେଉଥିଲା, ଏବଂ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଆଜି ନନ୍ଦୀଗ୍ରାମରେ ମଧ୍ୟ ଯେମିତି ପ୍ରଚାର ପୂର୍ବରୁ ବାଗ୍ଯୁଦ୍ଧ ଥିଲା ଦୁଇ ଜଣଙ୍କ ଭିତରେ, ଆଜି ନିର୍ବାଚନ ବେଳେ ମଧ୍ୟ, ଭୋଟ ବେଳେ ମଧ୍ୟ, ଯୋଉ ବୋୟଲ ଟୁ କୁ ମମତା ବାନାର୍ଜୀ ଯାଇଥିଲେ ଯୋଉ ବୁଥକୁ, ସିଏ ଆସିବା ପରେ ତାର କିଛି ସମୟ ପରେ ମଧ୍ୟ ଯାଇ ପହଞ୍ଚିଥିଲେ ଶୁଭେନ୍ଦୁ ଅଧିକାରୀ। ଆଜି ଦିନ ଗୋଟେ ବେଳେ ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କର ଯୋଉ କାର୍କେଟ ଥିଲା, ଯେତେବେଳେ ସେ ବୁଥରୁ ବୁଥ ଯାଉଥିଲେ, ସେ ଗାଡି ଉପରକୁ ଆକ୍ରମଣ ହୋଇଥିଲା, ପଥର ମାଡ ହୋଇଥିଲା, ଯଦିଓ ତାଙ୍କ ଗାଡି ଭାଙ୍ଗିନି, ତାଙ୍କ ଗାଡି ପଛରେ ଯୋଉ ଅନ୍ୟ ଗାଡି ଥିଲା ପ୍ରେସର ଗାଡି, ସେ ଗାଡି ସବୁ ଭାଙ୍ଗି ଯାଇଛି, ଏବଂ ପରବର୍ତ୍ତୀ ସମୟରେ ସେ ଅଭିଯୋଗ କରିଥିଲେ ଶୁଭେନ୍ଦୁ ଅଧିକାରୀ ଯେ ଜଙ୍ଗଲ ଲାଗି ଚାଲିଛି ଏବଂ ଯୋଉମାନେ ଏ କାମ କରିଛନ୍ତି ସେମାନେ ପାକିସ୍ତାନୀ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସେ ଆକ୍ଷେପ କରିଥିଲେ। ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ ଅଭିଯୋଗ କରିଥିଲେ ଯେ ବୋୟଲ ଟୁରେ ଯୋଉ ବୁଥ ରହିଛି ସେଠି ଯୋଉମାନେ ଟିଏମ୍ସି ର ସମର୍ଥକ ସେମାନଙ୍କୁ ଭୋଟ ଦେବା ପାଇଁ ଦିଆଯାଉନାହିଁ, ସେଇଥିପାଇଁ ଯେ ସେ ସେଇ ବୁଥ ପାଖରେ ବସି ରହିଥିଲେ ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା ଧରି, ଯୋଉଥିପାଇଁ ସେଠି ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଏବଂ ଅର୍ଦ୍ଧସାମରିକ ବାହିନୀ ତରଫରୁ ମଧ୍ୟ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଆପଣ ଜାଣିଛନ୍ତି କେବଳ ନନ୍ଦୀଗ୍ରାମରେ ହିଁ 22 କମ୍ପାନୀ ଅର୍ଦ୍ଧସାମରିକ ବଳ ମୁତୟନ ହୋଇଥିଲେ, ଏବଂ ସେମିତି କ୍ୱିକ୍ ରେସ୍ପନ୍ସ ଟିମ୍ 22 କମ୍ପାନୀ ମଧ୍ୟ କେବଳ ନନ୍ଦୀଗ୍ରାମରେ ହିଁ ପଇଁତରା ମାରୁଥିଲେ। ତେଣୁ ସାରା ଦେଶର ଯେହେତୁ ନଜର ଥିଲା, ତେଣୁ ମୋଟ ଉପରେ କହିବାକୁ ଗଲେ ଦିନ ତମାମ ଆମେ ଦେଖିଥିଲୁ ନନ୍ଦୀଗ୍ରାମର ବିଭିନ୍ନ ବୁଥ, ସବୁଠି ସମ୍ବେଦନଶୀଳ ବୁଥ ଥିଲା 355 ବୁଥ, ଏବଂ ସେଥିରୁ 267 ବୁଥରେ ୱେବ୍ କ୍ୟାମେରା ଲାଗିଥିଲା। ତ ନିର୍ବାଚନ କମିଶନ ଚାହୁଁଥିଲେ ଶାନ୍ତ, ଅବାଧ, ମୁକ୍ତ ନିର୍ବାଚନ କରିବା ପାଇଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା, ଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ମୋଟ ଉପରେ କହିଲେ ଯେ ସନ୍ଧ୍ୟା ସୁଦ୍ଧା ଭୋଟ ସରିବା ପରେ ନନ୍ଦୀଗ୍ରାମରେ କେବଳ 81% ପୋଲିଂ ହୋଇଛି, ଏହା ନିର୍ବାଚନ କମିଶନଙ୍କ ତଥ୍ୟରୁ ଜଣାପଡ଼ିଛି, ଏବଂ ପୁରା ପଶ୍ଚିମବଙ୍ଗରେ 80% ପୋଲିଂ ହୋଇଛି ଏ ଦ୍ୱିତୀୟ ପର୍ଯ୍ୟାୟରେ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଅପୂର୍ବ, ଯେ 30 ଆସନରେ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେଲା, ଯେତେବେଳେ 2016 ବିଧାନସଭା ନିର୍ବାଚନ ହୋଇଥିଲା, ଏହି ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ 30 ଆସନ ଥିଲା ଟିଏମ୍ସି ର ଦବଦବା ଥିଲା, ଅର୍ଥାତ୍ ଟିଏମ୍ସି 23 ଆସନରେ ବିଜୟ ହୋଇଥିଲା 30ରୁ, ଏବଂ ବାମ ଦଳ 5ଟି, ବିଜେପି ଗୋଟିଏ, କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହୋଇଥିଲେ। କିନ୍ତୁ 2019 ଯେତେବେଳେ ଲୋକସଭା ନିର୍ବାଚନ ହେଲା, ଏବଂ ଏଇ 30 ବିଧାନସଭା କଥା ଯଦି ଆପଣ ଦେଖିବେ ତାହେଲେ 2019 30 ଭିତରୁ ବିଧାନସଭାକୁ ଯଦି ଆପଣ ଦେଖିବେ 12 ଆସନରେ ବିଜେପିର ଭୋଟ ପରସେଣ୍ଟେଜ୍ ଥିଲା 42.4 ଏବଂ 12 ଆସନରେ ବିଜେପି ବିଜୟୀ ହୋଇଥିଲା। ତ କୋଉଠି ନା କୋଉଠି ବିଜେପିର ଭୋଟ ପରସେଣ୍ଟେଜ୍ ବଢିଛି ଏଇ 3 ବର୍ଷ ଭିତରେ। 2016 ଏଇ 30 ଆସନରେ ବିଜେପି ମାତ୍ର ଗୋଟିଏ ଜିତିଥିଲା, ଭୋଟ ପରସେଣ୍ଟ ଥିଲା 7.4%। ତେଣୁ ନିଶ୍ଚିତ ଭାବରେ ଏଇ 3 ବର୍ଷ ଭିତରେ ଯେହେତୁ ଦଳର ବଳ ବଢିଛି, ବିଜେପିକୁ ଅନ୍ୟ ଟିଏମ୍ସି ଦଳ ଏବଂ ଅନ୍ୟ ଦଳରୁ ପାଖାପାଖି 40ରୁ ଅଧିକ ନେତା ଆସିଛନ୍ତି, ଶୁଭେନ୍ଦୁ ଅଧିକାରୀଙ୍କ ଭଳି ହେଭିୱେଟ୍ ନେତା ଆସିଛନ୍ତି, ତେଣୁ ପରିବର୍ତ୍ତନ ଯୋଉ ଆହ୍ୱାନ ଦଳ ଦେଇଛି, କୁହାଯାଉଛି ଯେ ଉଭୟ ଶୁଭେନ୍ଦୁ ଅଧିକାରୀ ଦାବି କରୁଛନ୍ତି 50,000 ଭୋଟରେ ମମତା ବାନାର୍ଜୀଙ୍କୁ ହରେଇବେ, ଏବଂ ମମତା ବାନାର୍ଜୀଙ୍କ ତରଫରୁ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କର ଯେ ପୁରୁଖା ନେତାମାନେ ଅଛନ୍ତି ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ମମତା ବାନାର୍ଜୀ ସେଠି ଜିତିବେ, ଶୁଭେନ୍ଦୁ ଅଧିକାରୀ ହାରିବେ। ତ ମୋଟ ଉପରେ କହିବାକୁ ଗଲେ ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ ବୋୟଲ ଟୁ ଗାଁକୁ, ଯୋଉଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଠି ମମତା ବାନାର୍ଜୀ ହୁଇଲ୍ ଚେୟାରରେ ଯେତେବେଳେ ବସିଥିଲେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ, ତାପରେ ସେ ବାହାରିକି ଆସିଲେ ଏବଂ ଗଣମାଧ୍ୟମକୁ ଅଭିଯୋଗ କରିଥିଲେ ଯେ ଯୋଉ ଅର୍ଦ୍ଧସାମରିକ ବଳ ମୁତୟନ ଅଛନ୍ତି ସେମାନେ ବିଜେପିକୁ ସହଯୋଗ କରୁଛନ୍ତି, ଏବଂ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ନନ୍ଦୀଗ୍ରାମରେ ହୋଇନାହିଁ, ସେ ନେଇ ମଧ୍ୟ ସେ ଅଭିଯୋଗ କରିବେ, ରାଜ୍ୟପାଳଙ୍କ ପାଖରେ ଫୋନ୍ ଯୋଗେ ଅଭିଯୋଗ କରିଛନ୍ତି, ନିର୍ବାଚନ କମିଶନଙ୍କ ପାଖରେ ମଧ୍ୟ ଅଭିଯୋଗ କରିବେ, ଏକଥା ସେ ଗଣମାଧ୍ୟମକୁ କହିଥିଲେ।